ଦୋକାନୀ ଶୀଘ୍ର ଚାଲନ୍ତୁ ଆଉ ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ ପଡ଼ିବ। Yo se ocupa. Ay no. Nacho. Ay. 500 ଟଙ୍କା କଥା ଭୁଲି ପାରିଲେ ତ? ବିଧବା ହେଇପାରିବୁ। ମୁଁ କହିଲି ସୂର୍ଯ୍ୟ ମିଶ୍ରର ଝିଅ ଶୀତଳ ମିଶ୍ର କଥାରୁ ସିନ୍ଦୁର ବୁଝିବ, ହାତରୁ ଶଙ୍ଖ ବାଜିବ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇବ, କହିବ ମୋ ସ୍ୱାମୀ ମୋ ପାଇଁ ମରିଗଲା। Este ସ୍ତ୍ରୀ ପଡ଼ିଆର ଜନ୍ମ ଦେଖୁଛୁ ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି। ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ଶାଗକୁ ସିଲେଇ କରି ମୋତେ ବାହା ହବାକୁ ଚାହିଁଛି। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। 50 ଟଙ୍କାରେ କୁଣ୍ଡା ପାଠ କରୁଥିଲ, ଏବେ ବିଲିୟନ କରୁଛ। ପଳା ସେଠ, ମୁଁ କହୁଛି ତୋ ସ୍ୱାମୀ ତାକୁ ପଳା। ଚାଲ ଭାଉଜ, ପୂର୍ବା ଠିକ କହୁଛନ୍ତି। ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ ଚାଲ, ଏ ଅମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ ଚାଲ। କଣ କହିଲୁ? ମୋ ମଣିଷ ଯିଏ ନିଜ ପୁଅର ନୁହେଁ, ସେ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହେବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ। ଖାଇବାକୁ କମୁଥିଲୁ, ଶୁଣିଲୁ ମୁଁ ତତେ ଦୟା ଦେଖି ଆଣି ଇଟା ଭାତରେ ଚାକିରି ଦେଲି। ମୋ ବୋଉ ପାଇଁ ଜବାବ ଦଉ।